चलिबनी आउ किछि समय परे मु चली जिबी शेष थर पई तमे अधेकिया कथा ओते कहि परिबनी ए देखिलो मो हाथे कोन लिखि देछि मो हाथे रे नुहे तमे मो मन रे लिखि देछ कोन आई लव
পাগল হৈ যোৱা পথতে বিৰহৰ যন্ত্ৰণা চেলি ଓ ଚାଲ ତମେ ଏଇଠି ପାଇଁ ଆସିଛ ପ୍ରେମ କରିବାକୁ ପ୍ରେମ ଆଇ ଲଭ୍ ୟୁ କାଞ୍ଚନ ପ୍ଲିଜ୍ ଆରେ ଆପଣ ଫୁଲ୍ କୁମାର ହେଇଯିବା ଠିକ ଅଛି ତାହେଲେ ତମେ ଆଖି ବୁଝ ନା ଆରେ ଆଖି ବୁଝ ପ୍ରଥମେ ଆଖି ବନ୍ଦ କର ତାହେଲେ ଫୁଲ୍ କୁମାର ଦେହଟାକୁ ମୁଁ ଫେନ୍ କରି ଉପଭୋକ୍ତ କରାଯାଏ ମୋ ମନରେ ଶାନ୍ତି ନାହିଁ କାରଣ ମୋ ନାଁଟା ହେଲା ଜାଣିଛ ଚହକାର ଆଉ ମୋ କାମଟା ହେଲା ଭାରି ଫ୍ୟୁରିୟସ୍ ଯାହା ଜୀବନରେ ମୁଁ ଧରି ଆସେ ତାକୁ ମୁଁ ଏମିତି କ୍ଷତ ବିଶ୍ୱସ୍ତ କରିଦିଏ ଯେ ସେ ମରଣ ସେତରେ ଶୋଇବା ଯାଏ ସେଟା ଗଲିବେ ନା ପିତା ଯନ୍ତ୍ରଣା କମେ না ও বাবা